ମାଲିକ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଜଗନ୍ନାଥ ଟେମ୍ପୁଲ ଆସିଯାଇଛି। ଆମର ପାଞ୍ଚଗାଁ ପାଖରେ ଯେଉଁ ଜଗନ୍ନାଥ ଟେମ୍ପୁଲ, ନ୍ୟୁ ଟେମ୍ପୁଲ। ମର୍ଣ୍ଣିଂରେ ଆସିବେ ମାଲିକ, ଏତେ ଶାନ୍ତି ଲାଗୁଛି। ମାନେ ଏ ଚାରିପଟ ଏତେ ବିୟୁଟିଫୁଲ୍ କ୍ଲାଇମେଟ୍। ସକାଳୁ ସକାଳୁ ଆପଣ ଆସିକି ଯଦି 6ଟାରୁ 6:30 ଭିତରେ ମାଲିକ ପାଞ୍ଚଗାଁ ଜଗନ୍ନାଥ ମନ୍ଦିର ଉପରକୁ, ପାହାଡ଼ ଉପରକୁ ଆସିବେ, ବିଶ୍ୱାସ କରିବେନି ମାଲିକ, ଓହ କି ଶାନ୍ତି! ମାନେ ଲଣ୍ଡନ, ପ୍ୟାରିସ୍, ହଂକଂ, ଦୁବାଇରେ ବି ଶାନ୍ତି ମିଳିବନି। ଯେଉଁ କ୍ଲାଇମେଟ୍ ଆଉ ଯେଉଁ ଥଣ୍ଡା ପବନ ଆଉ ମହାପ୍ରଭୁଙ୍କର ଯେଉଁ ପ୍ରଥମ ସଜାର ଦର୍ଶନ ଆଉ ମହାପ୍ରଭୁଙ୍କର ଯେଉଁ ସକାଳୁ ସକାଳୁ ଆଳତୀ, ମାନେ ପେଟ ପୁରିଯିବ। ତାପରେ ଯେଉଁ ମନ୍ଦିର କ୍ଲାଇମେଟ୍, ଆଜି ବି ବର୍ଷା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି କ୍ଲାଇମେଟ୍। ତ ମୋତେ ବହୁତ ମଜା ଲାଗିଲା। କମ୍ ସେ କମ୍ ସେଠି ଘଣ୍ଟାଟା ଖଣ୍ଡେ ରହିଲି। ତ ଚାରିପଟ ଭ୍ୟୁଜ୍ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପାହାଡ଼ ଉପରେ ରହିକି ତଳକୁ ଭ୍ୟୁଜ୍ ଦେଖୁଛି। ମହାପ୍ରଭୁଙ୍କ ବାନା ପୁରା ଭୟଙ୍କର ଭାବରେ ଉଡ଼ୁଛି, କାହିଁକିନା ବର୍ଷାର ଲଘୁଚାପ ଅଛି। ସେଇଥିପାଇଁ ବର୍ଷା 3 ଦିନ ଖଣ୍ଡେ ଲଘୁଚାପ ଅଛି। ବଟ୍ ସେଇ ପବନରେ ବି ବାନା ମହାପ୍ରଭୁଙ୍କର ବହୁତ ଉଡ଼େ। ତ ଉଡ଼ୁଛି, ବର୍ଷା ଝିପି ଝିପି ହେଉଛି, ମୁଁ ଭିଡ଼ିଓ ସୁଟିଂ କରୁଛି ଆଉ ଚାରିପଟ ଏତେ ସୁନ୍ଦର ଲାଗୁଛି। ତ ଆଉ ଟିକେ ଗଛ ବଡ଼ ବଡ଼ ହେଇଗଲେ ଆହୁରି ବି କ୍ୟୁଟ୍ ହେଇଯିବ। ଅଲରେଡ଼ି ତ ଏଠିକି ଏତେ ଲୋକ ଆସୁଛନ୍ତି ମର୍ଣ୍ଣିଂରେ ଯେ ବିଶ୍ୱାସ କରିବେନି। ତ ଆମେ ପୁରା ଆର୍ଲି ମର୍ଣ୍ଣିଂ 6ଟାରେ ପହଞ୍ଚି ଯାଇଛୁ। 7ଟା ବେଳେ ଏଠି ଲୋକ ପୁରା ଫୁଲ୍ ଫିଲ୍ ହେଇଯାଉଛନ୍ତି। ତ ଆମେ 6ଟାରେ ଆସିକି ଫାଇନାଲି ପୂଜାପୂଜି ଦର୍ଶନ କରି, ଏ ଚାରିପଟ ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ, ପୁରା ପୂଜାପୂଜି କରି ଦର୍ଶନ କରିକି ବାହାରି ପଡ଼ିଲୁଣୁ। ଆଟଲିଷ୍ଟ ଏତେ ସୁନ୍ଦର ଲାଗୁଛି ମନ୍ଦିର, ଆପଣ ବିଲିଭ୍ କରିବେନି। ଆପଣ ନିୟରେଷ୍ଟ ହେଇଥିଲେ ନିହାତି ଆସିବେ। ଜୟ ଜଗନ୍ନାଥ। ମୋ କାର୍ ବି ବହୁତ ପାହାଡ଼ ଉପରକୁ ପାର୍କିଂ କରିବା ପାଇଁ ଆସିଯାଇଛି। ମାନେ ଦେଖନ୍ତୁ, ପାର୍କିଂ ସୁବିଧା ବି ଅଛି। ଡାଇରେକ୍ଟ ଆପଣ ପାହାଡ଼ ଉପରକୁ କାର୍ଟି ନେଇକି ଆସିବେ କିମ୍ବା ଦକ୍ଷିଣ ବହୁତ ଭିଡ଼। ପାହାଡ଼ ଉପରୁ ଆପଣ ଟେମ୍ପୁଲ ଦେଖୁଛି। ପାହାଡ଼ ଯେଉଁ ଉପରେ ଅଛି, ସେ ଟେମ୍ପୁଲ ଦେଖନ୍ତୁ। ଚାରିପଟ ପୁରା ଭୁବନେଶ୍ୱର ଆପାର୍ଟମେଣ୍ଟ ଭରି ଆଉ କିଛି ଜମି ଅଛି ଖାଲି। 50 ମୁଁ ମିନିଟ୍ ଚାଲିଯିବ। ଚାରିପଟ କ୍ଲାଇମେଟ୍ ଦେଖାଉଛି ସକାଳୁ ସକାଳୁ। ମାରଣ ପୁରା ଶାନ୍ତି। ଆପଣ କେବେ ଆସୁଛନ୍ତି ପାଞ୍ଚଗାଁ ଜଗନ୍ନାଥ ମନ୍ଦିର, ରୋଡ଼ଠୁ ମାତ୍ର 500 ମିଟର ଡିଷ୍ଟାନ୍ସ। ନିଶ୍ଚିନ୍ତ ପଚାରିକି ଆସନ୍ତୁ, ନହେଲେ ମ୍ୟାପ୍ରେ ମାରିକି ଆସନ୍ତୁ। ପୁରା ହାପିନେସ୍, କିଛି ଇସ୍ୟୁ ନାହିଁ। ଦେଖନ୍ତୁ, ମୁଁ ଦେଖୁଛି ଜୁମ୍ କରିକି, ପୁରା ଭୁବନେଶ୍ୱର ସିଟି ଦେଖାଯାଉଛି। ପାହାଡ଼ ଉପରେ ଛିଡ଼ା ହେଲେ ସିଏ ବି ଗୋଟେ ବଢ଼ିଆ ମଜା ଦୃଶ୍ୟ। ପୁରା ସିଟି, ଏୟାରପୋର୍ଟ ଧରିକି ସବୁ ଦେଖିପାରିବେ। ହାଇଟ୍ ଅଛି ବହୁତ ଭଗବାନଙ୍କ, ଜଗନ୍ନାଥଙ୍କ ମନ୍ଦିରର, ପାହାଡ଼ର। ତେଣୁକରି ମଜା ବହୁତ ଅଲଗା। ଆଜି ବର୍ଷା ପାଗ ଦେଇଥିବାରୁ ଭୟଙ୍କର ଇ ମଜା। ଠିକ୍ ଅଛି, ଚାଲ ଲେଖିବ। ଭଗବାନଙ୍କ ମନ୍ଦିର ଦେଖିଦେଲେ, ତାପରେ ଚାଲନ୍ତୁ। ମର୍ଣ୍ଣିଂର ମୁଁ ଉଠିଲି ସକାଳୁ ଭାଇନା ଆଜି। ଜୟ ଜଗନ୍ନାଥ। ଫାଇନାଲି ମୁଁ ଏବେ ଝାଡ଼ା ଯାଉ। ଜଙ୍ଗଲର ଝାଡ଼ା ଆଉ ସକାଳ କ୍ଲାଇମେଟ୍, ଥୋଡ଼ା ଥଣ୍ଡା ପବନ ବସିବା ଆଉ ଟାଙ୍ଗିରେ ଝାଡ଼ା ବସିବାର ଯେ ମଜା ଜାଣିଛି, ଅଲଗା ପ୍ରକାର। ତ ଫାଇନାଲି ମୁଁ ଏଇ ଜାଗାରେ ଝାଡ଼ା ବସିବି। ଦେଖିପାରୁଥିବେ କ୍ଲାଇମେଟ୍ କେମିତି ବୋବାଲ ଜାଗା। ଝାଡ଼ା ବସିବି, ନିହାତି ଦେଖିପାରିବେ। ଫାଇନାଲି ଝାଡ଼ା ବସିସାରିଛି। ଦେଖନ୍ତୁ, ପଛପଟେ କେଡ଼େ ବଡ଼ ଗାଡ଼। ଏଇ ପୋଖରୀ ଆମେ, ଏଇ ଖଣିରେ ଆମେ ସମସ୍ତେ ଗାଧଉଛୁ। ଫାଇନାଲି ଦେଖନ୍ତୁ, କମ୍ ସେ କମ୍ 50-60 ଏକର ଖଣିଟା। ଫାଇନାଲି ଏଇଠି ଗାଧୋଇବାର ମଜା ଅଲଗା। ଏଠି ବି ଭୟଙ୍କର ମାଛ ଅଛନ୍ତି, କିନ୍ତୁ ଏଇ ଗୋଟିଏ ପ୍ଲସ୍ ପଏଣ୍ଟ, ସାପ କୁମ୍ଭୀର ଆ ଭିତରେ କିଛି ନାହାନ୍ତି। ଆପଣ ତ କ୍ଲାଇମେଟ୍ ଦେଖିପାରୁଥିବେ, ପାଣି ଦେଖିପାରୁଥିବେ କେତେ କ୍ଲିୟର, ତଳେ ପଥର ଦେଖାଯାଉଛି। ଓଃ, ପୁରା ବିୟୁଟିଫୁଲ୍ ପିକ୍ଚର। ଦେଖନ୍ତୁ, ସକାଳୁ ସକାଳୁ ମାନେ ପାହାଡ଼, ଜଙ୍ଗଲ, ବର୍ଷା, ଥଣ୍ଡା ପବନ, ଇଏ ହେଲା ନ୍ୟାଚୁରାଲ୍ ଲାଇଫ୍। ଏଇ ପବନ ଯା ଦେହରେ ବାହିଛି, ଉଫ୍, ପଇସା ଦରକାର ନାହିଁ, ଶାନ୍ତିରେ ଶୋଇପଡ଼ିବ। ତ ସେଇ ଲାଇଫ୍ରେ ଆମେ ବଞ୍ଚୁଛୁ ଗାଁ ଗହଳି ଲୋକ। ତ ଆପଣମାନେ ଫାଇନାଲି ଯେଉଁମାନେ ଥିବେ ସିଟି, ଦିଲ୍ଲୀ, ମୁମ୍ବାଇ, ଫାଇନାଲି ଗୋଟେ ମନ ହେଲା ଦାନ୍ତ ଘଷିବା ପାଇଁ। ତାପରେ ଦାନ୍ତ ଘଷିବା ଆମର ଆଜି ଦାନ୍ତ, କାଲି ନିମ ଦାନ୍ତ କାଠି ଘଷିଥିଲେ, ଆଜି ଆମେ ଏଇ ଦାନ୍ତ କାଠି ଘଷିବା, ଜାମୁକୋଳି। କାହିଁକିନା ଡାଇବେଟିସ୍ ଓକେ ରହିବ। ନହେଲେ ଜାମୁକୋଳି ଦାନ୍ତ କାଠି ମୁଁ ଏଇନା ଭାଙ୍ଗିବି, ତ ଘଷିବା ପାଇଁ ଅପଡ଼େଟ୍ ହେଇଯିବି। ଦେଖନ୍ତୁ, ଦାନ୍ତ କାଠି ବି ଭାଙ୍ଗିଦେଲି। ଏଇଟା ଘଷୁଛି, ତାକୁ ଚୋବେଇକି ତାକୁ ପାଉଡ଼ର କରି। ଦାନ୍ତ ତ ଜାଣିଥିବ କେମିତି ଘଷା, ମୁଁ ଆଉ କ'ଣ କହିବି? ସବୁ ତ ଗାଁ ଟୋକା। ଫାଇନାଲି ଦାନ୍ତ ଘଷି ଭାଙ୍ଗିବି, ଦାନ୍ତ ଘଷା ହେବ ଏବେ। ଫାଇନାଲି ଦାନ୍ତ ଘଷା ହେଇଗଲା ପରେ ଡ୍ୟୁଟି ଯିବା, ଦେଖିବା। ଫାଇନାଲି ଦାନ୍ତ ଘଷା ଚାଲିଛି। ଟିକେ ଖଣ୍ଡେ ଖଣ୍ଡେ ଭାଙ୍ଗିଦେବା ଗୋଟେ ବହୁତ ବୋଲି। ଆଉ ଜାମୁ ଦାନ୍ତ, ଜାମୁକୋଳି, ଜାମୁକୋଳି ଗଛ ଦାନ୍ତ କାଠିର ଟେଷ୍ଟ ଭଲ ବି, ମଜା ଲାଗେ। ଫାଇନାଲି ଦାନ୍ତ ଘଷା ହେଇକି ଏବେ ଯିବି ମୁଁ ଗାଧୋଇବା ପାଇଁ। ଚାଲ, let's go. ବର୍ତ୍ତମାନ ମୁଁ ରିଟର୍ନ କରୁଛି ସେଇ ପୋଖରୀକି, ଯେଉଁଠି ମୁଁ ଆପଣ ଖଣି ଦେଖିଲି। ସେ ଖଣିରେ ବର୍ତ୍ତମାନ ଗାଧୋଇବା। ଫାଇନାଲି ସେ ଖଣି ପାଖାପାଖି ହେଇଯାଇଛି। ଦେଖନ୍ତୁ, ପାଣିରେ ମୁଁ ଜଷ୍ଟ ଲାଇଟ୍ ପାଣିରେ ବୁଡ଼ିକି କ୍ୟାମେରା କରୁଛି, କିନ୍ତୁ ଅଧିକା ପାଣି ଗଲେ କାଳେ ମୋବାଇଲଟା ଖସିଯିବ କି। ଗଲା 30,000 ଲସ୍। ତେଣୁକରି ଫାଇନାଲି ଅଳ୍ପ ପାଣି ମୁଁ ଦେଖନ୍ତୁ ବସିକି ଦାନ୍ତଟା ଘଷୁଛି। ଏଇଠି ଦାନ୍ତ ଘଷି କୁଳି କରିକି ଫାଇନାଲି ତାପରେ ମୁଁ ଯିବି ଡ୍ୟୁଟି। ତ ଗାଧେଇବାର ଯେଉଁ ଥଣ୍ଡା ପାଣି ମଜା, ଆପଣ ଜାଣିଥିବେ ଯଦି ପାଖରେ ଥିବେ। ଦେଖନ୍ତୁ କେତେ ପରିଷ୍କାର ପାଣି, ନିଟ୍ ଆଣ୍ଡ କ୍ଲିନ୍। ମାନେ ₹1 ତଳେ ପକେଇବେ, ଦେଖାଯିବ। ଏଇଟା ମାନେ ଖଣି ଏରିଆ ନା ପଥର ଏରିଆ, ପାଣି ଏଇଟା ସଦାବେଳେ ଅପଡ଼େଟ୍ ରହିବେ। ଜୟ ଜଗନ୍ନାଥ। କାଲି